Good evening all. ଯେମିତିକି ଆପଣଙ୍କୁ କୁହାଯାଇଥିଲା କି ଆପଣମାନେ କିଭଳି ଏଇ ଲିଙ୍କକୁ ଯାଇକି ପିଲାମାନଙ୍କର ବିଭିନ୍ନ ବିଷୟ ସମ୍ପର୍କିତ ତଥ୍ୟ ବା ତା'ର ଏଲ୍ଓସ୍ ଗୁଡ଼ିକ ବା ଶିକ୍ଷଣ ଫଳାଫଳ ଗୁଡ଼ିକ ଆଚିଭ୍ କରାଯାଇପାରିବ, ସେ ସମ୍ପର୍କିତ କିଛି ଗେମ୍ ଦିଆଯାଇଛି। ଆମେ କିପରି ଯିବା ତାହା ଏ ଭିଡ଼ିଓରେ ତୁମକୁ ବୁଝାଇ କହୁଛି। ପ୍ରଥମେ ଆମେ ଏ PDFକୁ ଓପନ୍ କରିବା, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଭଳି କିଛି ଆପଣଙ୍କୁ ଦେଖାଯିବ। ଯେମିତିକି ଦେଖନ୍ତୁ, ଉପରେ ଦେଇଛି ସିରିଏଲ୍ ନମ୍ବର, ସାଇଡ଼୍ରେ ଦେଇଦେଇଛି 1 2 3 4 କରିକି। ତା ତଳେ ଦେଇଛି ଗେମ୍ ଡେସ୍କ୍ରିପସନ୍। ତା ଅର୍ଥ ଏଇ ବିଷୟ ସମ୍ପର୍କିତ କ'ଣ କ'ଣ, ଏଇ ଲିଙ୍କକୁ ଗଲେ କେଉଁ ସମ୍ପର୍କରେ ଆମର ପିଲା ଗେମ୍ ଖେଳିକି, ଖେଳ ଖେଳି ଖେଳି ପାଠକୁ ଜାଣିପାରିବ, ତାହା ଏଠାରେ ପାଇପାରିବା। ଯେମିତିକି ଆମେ ଏଇ ଲିଙ୍କକୁ ଗଲେ ଜାଣିପାରିବା ସ୍ଥାନିକ ବୋଧ, ଲମ୍ବା, ଛୋଟ, ସରୁ, ଚଉଡ଼ା, ମୋଟା, ପତଳା, ଯାହାକି ଆସିଛି ଆମର ଦେଖ ଓ କୁହ ବିଷୟରୁ। ଆଉ କେଉଁ ଶ୍ରେଣୀରୁ? ପ୍ରଥମ ଶ୍ରେଣୀରୁ। ତ ଏଇଭଳି ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଆମର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟ ଗୁଡ଼ିକର ଲିଙ୍କ୍ସ ଗୁଡ଼ିକ ଦେଇଦେଇଛି। ତେବେ ଆମେ ପ୍ରଥମେ ଗୋଟିଏ ଏକ୍ଜାମ୍ପଲ୍ ହିସାବରେ ଯିବା। ସ୍ଥାନିକ ବୋଧରେ ଲମ୍ବା, ସରୁ, ଛୋଟ, ଚଉଡ଼ା, ମୋଟା, ପତଳା, ଏ ବିଷୟରେ ପିଲା କେମିତି ଜାଣିପାରିବ? ଆମେ ପ୍ରଥମେ ଲିଙ୍କକୁ ଯିବା। ଲିଙ୍କକୁ ଯିବା ପୂର୍ବରୁ ଏମିତି ଶୋ ହେବ ଦୀକ୍ଷା କ୍ରୋମ୍। ଯଦି ଆପଣମାନଙ୍କ ପାଖରେ ଦୀକ୍ଷା ଆପ୍ଲିକେସନ୍ ନାହିଁ, ତେବେ ଆପଣ ଏ କ୍ରୋମ୍ ମାଧ୍ୟମରେ ଯାଇପାରିବେ। ଆପଣ କ୍ରୋମ୍ ମାଧ୍ୟମରେ ଗଲେ ମଧ୍ୟ ଦୀକ୍ଷା ଲିଙ୍କରେ ପହଞ୍ଚିଯିବେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଦୀକ୍ଷା ଲିଙ୍କରେ, ଦୀକ୍ଷା ୱେବସାଇଟ୍ସରେ। ତ ଏବେ ଦେଖିପାରୁଥିବେ ଆକୃତି ସମ୍ବନ୍ଧିତ ମ୍ୟାଥମେଟିକ୍ସର କ୍ଲାସ୍ 1ର ଏଇ ଭିଡ଼ିଓଟି ଆସିଯାଇଛି, ଯେଉଁଥିରେ କି ପିଲା ଜାଣିପାରିବ ବସ୍ତୁର ସ୍ଥାନିକ ବୋଧ, ଲମ୍ବା, ଛୋଟ, ସରୁ, ଚଉଡ଼ା, ମୋଟା, ପତଳା ସମ୍ପର୍କିତ। ଦେଖିବା, ଏବେ ୟାକୁ କ୍ଲିକ୍ କରିବା। କ୍ଲିକ୍ କଲେ ବର୍ତ୍ତମାନ ଆମ ସ୍କ୍ରିନ୍ରେ ଆସିଯାଇଛି ଏକ ଭିଡ଼ିଓ। ଚୌକି ତଳେ ଥିବା ବସ୍ତୁକୁ ବାଛ। ସେ କହିଲା ଚୌକି ତଳେ ଥିବା ବସ୍ତୁଟି ବାଛ। ତେବେ ଗାର୍ଡ଼ିଆନମାନଙ୍କୁ ଅନୁରୋଧ, ସେ ପିଲାମାନଙ୍କ ପାଖରେ ଥାଇ ତାଙ୍କୁ ସହଯୋଗ କରିବେ କି ୟା ମଧ୍ୟରୁ ଚୌକି କେଉଁଟା ଆଉ ସିଡ଼ି କେଉଁଟା। ତ ପିଲାମାନେ ଜାଣିପାରିବେ ବସ୍ତୁ ମଧ୍ୟରେ ପାର୍ଥକ୍ୟ ଏବଂ ତା ନାମ। ତେବେ ଆମର ପିଲାମାନେ, ଏଇଟି ହେଉଛି ଚୌକି, ଏଇ ଡେଙ୍ଗା ବା ବଡ଼ଟି ହେଉଛି ସିଡ଼ି। ତେବେ ଚୌକି ତଳେ କ'ଣ ଅଛି? ବାଲ୍ଟି। ମୁଁ ବାଲ୍ଟି ଉପରେ ଟଚ୍ ଗଛ ତଳେ ଥିବା ପଶୁଟିକୁ ବାଛ। ସେ କହିଲା ଗଛ ତଳେ ଥିବା ପଶୁଟିକି ବାଛ। ତେବେ ପିଲାମାନେ ଲକ୍ଷ୍ୟ କରିବ କି ଗଛ ଉପରେ ଯିଏ ବସିଛି ସେ ପଶୁ ନୁହେଁ, ସେ ଗୋଟେ ପକ୍ଷୀ। ପକ୍ଷୀ କହିଲେ ଯିଏ ଉଡ଼ିପାରେ, ପଶୁ କହିଲେ ଯିଏ ଉଡ଼ିପାରେ ନାହିଁ। ତେଣୁ ଗଛ ତଳେ ପଶୁ ହିଁ ଅଛି। ତ କେଉଁ ପଶୁ ଅଛି ଆପଣମାନେ ବି ପଚାରିବେ। ଦରକାର ପଡ଼ିଲେ କହିବେ, ପୁଅ, ଗଛ ଉପରେ କେଉଁ ପକ୍ଷୀଟି ବସିଛି? ସେ ତା ବି କହିବ। କିନ୍ତୁ ଯେହେତୁ ସେ ପ୍ରଶ୍ନ କ'ଣ ପଚାରୁଛି, ଆମେ ପୁଣି ଥରେ ଶୁଣିବା। ଗଛ ତଳେ ଥିବା ପଶୁଟିକୁ ବାଛ। ଗଛ ତଳେ ଥିବା ପଶୁଟିକୁ ବାଛ। ତେଣୁ ଗଛ ତଳେ ଆମର ଅଛି ଏଠି ମଗରମାଛ, କିମ୍ବା ଆମେ ତାକୁ କୁମ୍ଭୀର କହିପାରିବା। ଟେବୁଲ ଉପରେ ଥିବା ବସ୍ତୁଟିକୁ ବାଛ। ତ ଏଇଟି ହେଉଛି ଆମର ଟେବୁଲ। ଟେବୁଲ ତଳେ ବି ବସ୍ତୁଟି ଅଛି, ଟେବୁଲ ଉପରେ ବି ବସ୍ତୁଟି ଅଛି। ତେବେ ଦେଖିବା ଟେବୁଲ ଉପରେ କ'ଣ, ଟେବୁଲ ତଳେ। ପିଲା ଯଦି ଟେବୁଲ ଉପର ତଳ ଜାଣିପାରୁନାହିଁ, ତେବେ ପିଲା କେମିତି ଜାଣିବ, କେମିତି ଶିଖିବ? ଭୁଲ କରି କରି ହିଁ ପିଲା ଶିଖିବ। ଯେମିତିକି ପିଲା ଉପର ତଳ ଜାଣିନି, ସେ ବହିରେ ହାତ ମାରିଦେଲା, ତେବେ ଏଇଭଳି କିଛି ସାଉଣ୍ଡ ହେବ, ଏଇଭଳି ସାଉଣ୍ଡ ହେବ। ଯଦି ଟିକ୍ କରିବ ତାହେଲେ ତାକୁ ଗୋଟିଏ ଷ୍ଟାର ମିଳିବ, ଯେମିତିକି ଦେଖିପାରିବେ। ସବୁଠାରୁ ନିଚରେ ଉଡୁଥିବା ଚଢ଼େଇକୁ ବାଛ। ପିଲା ଏଥିରୁ ଜାଣିପାରିବ କି ଉଚ୍ଚ କହିଲେ କ'ଣ, ନୀଚ କହିଲେ କ'ଣ। ଉଚ୍ଚ କହିଲେ ଉଚ୍ଚା ବା ଉପରେ ଥିବା ଜିନିଷ, ନୀଚ କହିଲେ ତଳେ ଥିବା ଜିନିଷ ବା ତଳ। ତ ସେ ଜାଣିପାରିବ। ପିଲା ଯଦି ଉଚ୍ଚ ନିଚ ନ ଜାଣିପାରୁଛି, ଆପଣ କହିବେ ଉଚ୍ଚ କହିଲେ ଉପର, ନିଚ କହିଲେ ତଳେ, ତ ଏଇଟା ସେ ଆରାମସେ ଆଇଡେଣ୍ଟିଫାଇ କରିପାରିବ ଉପରେ କି ତଳେ କି। ଆଉ ତାକୁ ପୁଣି ଥରେ ଯଦି ପ୍ରଶ୍ନଟି ସେ ନ ବୁଝିପାରିଲା, ପୁଣି ଥରେ ଶୁଣିବା ପାଇଁ ଏଇଠି ଦେଖନ୍ତୁ, ଷ୍ଟାର ଶେଷରେ ଗୋଟିଏ ମାଇକ୍ ଭଳି ଅଛି ଚିହ୍ନ, ଆପଣ ତା ଉପରେ କ୍ଲିକ୍ କରିବେ। ସବୁଠାରୁ ନିଚରେ ଉଡୁଥିବା ଚଢ଼େଇକୁ ବାଛ। ଯେଉଁ ପଶୁର ମୁଣ୍ଡ ଗଛର ତଳେ ଅଛି, ତାକୁ ବାଛ। ଆପଣ ଦେଖିପାରୁଥିବେ, ଶେଷରେ ତାକୁ ସ୍କୋର ବି ମିଳିବ, ପଏଣ୍ଟ ମିଳିବ। ଏଇଭଳି ପିଲା ଖେଳି ଖେଳି ଶିଖିପାରିବେ। ଧନ୍ୟବାଦ।